ଟୋକିଓ ଟକର୍ରେ ମୁଁ ଲାଲମୋହନ ଆପଣଙ୍କୁ ସ୍ୱାଗତ କରୁଛି। ସବୁଠୁ ବଡ଼ କଥା ଆସୁଛି ଯେତେବେଳେ ଟୋକିଓର ଟ୍ରାକ୍ରେ ଖେଳ ହେଉଛି ସେତେବେଳେ ସାରା ଭାରତର ନଜର ରହୁଛି ଯେ କେଉଁ ପ୍ଲେୟର ପାଖରେ ମେଡାଲ ପହଞ୍ଚୁଛି, କିଏ ମେଡାଲ ପାଇବାରୁ ହାରି ଯାଉଛି ଆଉ ମେଡାଲ ପାଇପାରୁନାହିଁ। ଏସବୁ କଥା ସେତେବେଳେ ଆସୁଛି ଯେତେବେଳେ ଟ୍ରାକ୍ରେ ହେଉଛି କଡ଼ା ଟକ୍କର। ଆଜି ମଧ୍ୟ ସେମିତି ଦୁଇଟି ଟକ୍କର ହେବାକୁ ଯାଉଛି, ଗୋଟେ ହେଲା ଜାଭେଲିନ୍ରେ ନିରଜ ଚୋପ୍ରା ଏବଂ ଆଉ ଜଣେ ରହିଲେ ପୁନିଆ। ତ ପୁନିଆଙ୍କର ସବୁଠୁ ବଜରଙ୍ଗ ପୁନିଆ ଯିଏକି ରେସ୍ଲିଂରେ ଫ୍ରି ଷ୍ଟାଇଲ୍ ରେସିଂରେ ଆସିବେ ଏବଂ ବଜରଙ୍ଗ ପୁନିଆଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ଲଗାତାର ଭାବେ ଯେଉଁ ମ୍ୟାଚ୍ ଗୁଡ଼ିକ ସେ ଖେଳିଛନ୍ତି ବହୁତ ସୁନ୍ଦର ପ୍ରଦର୍ଶନ ଦେଇ ଚାଲିଛନ୍ତି 65 kg ବର୍ଗରେ। କିନ୍ତୁ ଦୁର୍ବଳତା ମଧ୍ୟ ରହୁଛି, ଦୁର୍ବଳତାଟି ହେଲା ଏହା ଯେ ଫ୍ରି ଷ୍ଟାଇଲ୍ରେ ଯେତେବେଳେ ବଜରଙ୍ଗ ପୁନିଆ କୌଣସି ମ୍ୟାଚ୍ ଖେଳୁଛନ୍ତି, କୌଣସି ଖେଳ ଖେଳୁଛନ୍ତି, ସେତେବେଳେ ଦୁର୍ବଳତା ରହୁଛି ବଜରଙ୍ଗ ପୁନିଆଙ୍କର ଡିଫେନ୍ସରେ। କାରଣ ଡିଫେନ୍ସରେ ଯେତିକି ପ୍ରଦର୍ଶନ କରିବା କଥା ବଜରଙ୍ଗ ପୁନିଆ କେଉଁଠି ନା କେଉଁଠି ଟିକିଏ ପଛୁଆ ରହୁଛନ୍ତି, ଟିକିଏ ବ୍ୟାକ୍ ଟ୍ରାକ୍ରେ ରହୁଛନ୍ତି, ଯାହାକି ତାଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିପାରେ। ଆଜିର ମ୍ୟାଚ୍ରେ ଯେତେବେଳେ ବ୍ରୋଞ୍ଜ ମେଡାଲ୍ ପାଇଁ ଫାଇଟ୍ କରିବେ ବଜରଙ୍ଗ ପୁନିଆ, ତ ବଜରଙ୍ଗ ପୁନିଆ ବ୍ରୋଞ୍ଜ ମେଡାଲ୍ ପାଇଁ ଫାଇଟ୍ କରିବେ, ତାଙ୍କ ସହିତ କିଏ ଲଢ଼ିବେ ଖୁବ୍ ଶୀଘ୍ର ଜଣାପଡ଼ିଯିବ। କିନ୍ତୁ ବଜରଙ୍ଗ ପୁନିଆଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା ଟୋକିଓ ଟ୍ରାକ୍ରେ, ଟୋକିଓ ଟକର୍ରେ ଯେ କିଭଳି ଭାବରେ ସେ ତାଙ୍କର ଡିଫେନ୍ସ ସ୍ଥିତିକୁ ମଜବୁତ କରୁଛନ୍ତି, ତାଙ୍କ ରଣନୀତିରେ ପରିବର୍ତ୍ତନ ଆଣୁଛନ୍ତି। କାରଣ ଡିଫେନ୍ସ ରଣନୀତି ହିଁ ବଜରଙ୍ଗ ପୁନିଆକୁ ମେଡାଲ୍ ଦେବାରେ ବଡ଼ ଭୂମିକା ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ଯଦି ବଜରଙ୍ଗ ପୁନିଆ ଡିଫେନ୍ସରେ ସୁରକ୍ଷିତ ରହୁଛନ୍ତି, ଡିଫେନ୍ସ ଖେଳିବାରେ ସକ୍ଷମ ହେଉଛନ୍ତି, ତେବେ କେଉଁଠି ନା କେଉଁଠି ମେଡାଲ୍ ଆଣିବାର ଚାନ୍ସେସ୍ ରହୁଛି। ଭାରତ ପାଇଁ ଆଉ ଗୋଟେ ମେଡାଲ୍ ମଧ୍ୟ ଆସିବ ଏବଂ ଏହି ବ୍ରୋଞ୍ଜ ମେଡାଲ୍ ପାଇବା ପାଇଁ ବଜରଙ୍ଗ ପୁନିଆଙ୍କୁ ଲଗାତାର ଦମଦାର ଫାଇଟ୍ ଦେବାକୁ ପଡ଼ିବ। ଯଦି ନୀରଜ ଚୋପ୍ରାଙ୍କ କଥା ଦେଖିବା, ଦେଖନ୍ତୁ ନୀରଜ ଚୋପ୍ରା ହେଉଛନ୍ତି ଜଣେ 23 ବର୍ଷୀୟ ଖେଳାଳି ଯିଏକି 23 ବର୍ଷରେ ଫାର୍ଷ୍ଟ ଟାଇମ୍ ପାଇଁ ଅଲମ୍ପିକ୍କୁ ଆସିଛନ୍ତି। ଇମାଜିନ୍ କରନ୍ତୁ, ଜଣେ 23 ବର୍ଷର ଖେଳାଳି ଯେତେବେଳେ ଅଲମ୍ପିକ୍ରେ ପାର୍ଟିସିପେଟ୍ କରୁଛନ୍ତି, ଟୋକିଓ ଟ୍ରାକ୍କୁ ଆସୁଛନ୍ତି, ଟୋକିଓ ଟକର୍ରେ କଡ଼ା ମୁକାବିଲାର ସମ୍ମୁଖୀନ ହେଉଛନ୍ତି, ସେତେବେଳେ ତାଙ୍କର ଭିଜନ୍ କ'ଣ ଥିବ, କେମିତି ମେଡାଲ୍ ପାଇବେ, କେମିତି ଗୋଲ୍ଡ ମେଡାଲ୍ ପାଇବେ, କେମିତି ବଡ଼ ବଡ଼ ମେଡାଲ୍ ପାଖରେ ପହଞ୍ଚି ପାରିବେ ନିଶ୍ଚିତ ଭାବରେ। କିନ୍ତୁ ନୀରଜ ଚୋପ୍ରାଙ୍କୁ ଜାଭେଲିନ୍ରେ ବଡ଼ ଟକ୍କର ଦେବାକୁ ଯାଉଛନ୍ତି ଜର୍ମାନୀର ପ୍ଲେୟାର, ଜର୍ମାନୀର ଯାହାଙ୍କ ନାଁ ହେଉଛି ଜୋହାନ୍ସ ଭେଟର। ତ ଭେଟରଙ୍କ ସହିତ ମୁକାବିଲା ହେବ ନୀରଜ ଚୋପ୍ରାଙ୍କର, କାରଣ ଭେଟର ହେଉଛନ୍ତି ଜଣେ ୱାର୍ଲ୍ଡ କ୍ଲାସ୍ ପ୍ଲେୟାର, ଜଣେ ୱାର୍ଲ୍ଡ ଚମ୍ପିଅନ୍। ଆଉ ଭେଟରଙ୍କୁ କଡ଼ା ମୁକାବିଲା ଦେବେ ନୀରଜ ଚୋପ୍ରା। ଯଦି ନୀରଜ ଚୋପ୍ରା କଡ଼ା ମୁକାବିଲା ଦେବାରେ ସକ୍ଷମ ହେଉଛନ୍ତି, କାରଣ ଏହି ମେଡାଲ୍ ତାଲିକାରେ ଆଜି 5 ଜଣ ରହୁଛନ୍ତି, ପାକିସ୍ତାନର ଜଣେ ପ୍ଲେୟାର ରହୁଛନ୍ତି ଏବଂ ଫିନଲାଣ୍ଡର ଜଣେ ପ୍ଲେୟାର ରହୁଛନ୍ତି, ତା ସହିତ ଜର୍ମାନୀର 2 ଜଣ ପ୍ଲେୟାର ରହୁଛନ୍ତି। ତ ଜର୍ମାନୀର 2 ଜଣ ପ୍ଲେୟାର, ଏପଟେ ନୀରଜ ଚୋପ୍ରା, ଏପଟେ ଫିନଲାଣ୍ଡର ପ୍ଲେୟାର ଏବଂ ଏପଟେ ପାକିସ୍ତାନର ରହୁଛନ୍ତି ନଦୀମ। ତ ପାକିସ୍ତାନର ନଦୀମ ମଧ୍ୟ କୌଣସି ଗୁଣରେ କମ୍ ନାହାନ୍ତି, କିନ୍ତୁ ଫାଇଟ୍ ଦେବେ ଜର୍ମାନୀର ପ୍ଲେୟାରଙ୍କ ସହିତ ନୀରଜ ଚୋପ୍ରା। କହି ରଖିବା ପାଇଁ ଚାହିଁବି ଟୋକିଓ ଟକର୍ରେ ଆମେ ଲଗାତାର ଭାବେ କିଛି କ୍ୱେଶ୍ଚିନ୍ସ ଆପଣଙ୍କ ସାମ୍ନାରେ ରଖିବୁ ଏବଂ ଏହାର ଉତ୍ତର ଦେବା ପାଇଁ ଆପଣଙ୍କ ପାଖରେ 24 ଘଣ୍ଟାର ସମୟ ରହିବ। 24 ଘଣ୍ଟା ଭିତରେ ଆପଣ ଏହାର ଉତ୍ତର ଦେଉଛନ୍ତି ଏବଂ ବିଜୟୀ ହେଉଛନ୍ତି ଏବଂ ପୁରସ୍କାର ମଧ୍ୟ ପାଉଛନ୍ତି। ତେବେ ଆଉ ବିଳମ୍ବ କରନ୍ତୁନି, ତୁରନ୍ତ ଟିଭିକୁ ଅନ୍ କରନ୍ତୁ ଏବଂ ଆମ ପ୍ରୋଗ୍ରାମ ଉପରେ ନଜର ରଖନ୍ତୁ କେତେବେଳେ ଟୋକିଓ ଟକର୍ରେ କ୍ୱେଶ୍ଚିନ୍ସ ଆସୁଛି ଏବଂ ଏହି କ୍ୱେଶ୍ଚିନ୍ର ସଠିକ୍ ଜବାବ କ'ଣ ହେବ, ସେ ଜବାବ ଆପଣ ଦେବେ ଏବଂ ଆପଣ ପାଖରେ ରହିବ ପୁରସ୍କାର, ଢେର ସାରା ପୁରସ୍କାର ଆମ ତରଫରୁ ଏବଂ ଆମର ପ୍ରାୟୋଜିତ ସଂସ୍ଥା ତରଫରୁ। ଦର୍ଶକ ବନ୍ଧୁ, ଏଇଠି କହି ରଖିବା ପାଇଁ ଚାହିଁବି ଯେ ଟୋକିଓ ଟକର୍ରେ ଆମେ ଆପଣଙ୍କୁ ଟୋକିଓ ଟ୍ରାକ୍ରୁ ଟିକି ନିକି ଅପଡେଟ୍ସ ଖବର ଦେଉଛୁ ଏବଂ ପ୍ରତ୍ୟେକଟି ଫଳାଫଳ ଉପରେ ଆମର ନଜର ରହିଛି। ତ ଆଜି ଯେଉଁ କ୍ରମରେ ଆପଣଙ୍କୁ କହି ଆସୁଥିଲି ଯେ ଟୋକିଓରେ କଡ଼ା ଟକ୍କର ହେବାକୁ ଯାଉଛି ନୀରଜ ଚୋପ୍ରା ଜାଭେଲିନ୍ରେ ଏବଂ ବଜରଙ୍ଗ ପୁନିଆଙ୍କର ମ୍ୟାଚ୍ ହେଉଛି ଫ୍ରି ଷ୍ଟାଇଲ୍ ରେସିଂରେ, ବଜରଙ୍ଗ ପୁନିଆଙ୍କ ଉପରେ ସାରା ଦେଶର ନଜର ଅଟକିଛି। କାରଣ ଗୋଲ୍ଡ ମେଡାଲ୍ ପାଇଁ ଯେତେବେଳେ ଫାଇଟ୍ କରୁଥିଲେ ତ ସେଇ ରେସ୍ରୁ ଓହରିଗଲେ ଏବଂ ଏବେ ହାରିଗଲା ପରେ ଏବଂ ଏବେ ରହିଛି ବଜରଙ୍ଗ ପୁନିଆଙ୍କର ଟାର୍ଗେଟ୍ ରହିଛି ବ୍ରୋଞ୍ଜ। ଯଦି ବଜରଙ୍ଗ ପୁନିଆ କଡ଼ା ଟକ୍କର ଦେଉଛନ୍ତି ଏବଂ ଫାଇଟ୍ କରୁଛନ୍ତି, ତେବେ ବ୍ରୋଞ୍ଜ ମେଡାଲ୍ ମଧ୍ୟ ଭାରତର ଖାତାକୁ ଆସିପାରେ। ତେଣୁ ଏଇ ମେଡାଲ୍କୁ ହାତ ଛଡ଼ା କରିବେନି ବଜରଙ୍ଗ ପୁନିଆ, ନିଶ୍ଚିତ ଭାବେ ବଜରଙ୍ଗ ପୁନିଆ ଚାହିଁବେ ଯେ ଏ ମେଡାଲ୍ ଭାରତ ଖାତାକୁ ଆସୁ ଏବଂ ସେ ତାଙ୍କର ଯେଉଁ ଦୁର୍ବଳତା ରହିଛି, ଯେଉଁ ଦୋଷ ଦୁର୍ବଳତା ରହିଛି ପ୍ରିଭିୟସ୍ ମ୍ୟାଚ୍ ଗୁଡ଼ିକରେ,
ସେଥିରୁ ସିଏ ଓହରି ଆସିବେ ଏବଂ ଏକ ଷ୍ଟ୍ରଙ୍ଗ ମୁକାବିଲା ଏକ କଡ଼ା ଟକ୍କର ଦେବା ପାଇଁ ଚେଷ୍ଟା କରିବେ ଏବଂ ଭାରତ ପାଇଁ ଗୋଟେ ମେଡାଲ୍ ଆଣିବେ। ଆଗକୁ ଆମ ସହିତ ଆଲୋଚନାରେ ସାମିଲ ମଧ୍ୟ ହେଉଛନ୍ତି ଆମ ରିପୋର୍ଟର ସୁଶାନ୍ତ ସାହୁ, ତା ସହିତ ଆମ ସହିତ ରାଉରକେଲାରୁ ରହିବେ ସୁଶାନ୍ତ ବେହେରା ଯିଏକି ଅଛନ୍ତି କ୍ରୀଡ଼ା ସମୀକ୍ଷକ ସୁଶାନ୍ତ ବେହେରା, ଏବଂ ପୁରୀରୁ ରହିବେ ଆମ ସହିତ ରେସ୍ଲିଂ କୋଚ୍ କୃଷ୍ଣ ପଣ୍ଡା। ତ ଆଲୋଚନା ମଧ୍ୟ ଆଗକୁ ଜାରି ରହିବ। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସୁଶାନ୍ତ ସାହୁ। ସୁଶାନ୍ତ, ଆପଣ ବର୍ତ୍ତମାନ ଟୋକିଓ ଟକ୍କରରେ ଅଛନ୍ତି। ଆଜିର ଗୁରୁତ୍ୱପୂର୍ଣ୍ଣ ଦୁଇଟି ମ୍ୟାଚ୍, ଯେଉଁଟା ଆପଣ କହିବେ ଯେ ବଜରଙ୍ଗ ପୁନିଆ ଯିଏକି 65 କେଜିରେ ବର୍ତ୍ତମାନ ଫାଇଟ୍ କରିବାକୁ ଯାଉଛନ୍ତି ଏବଂ ଫ୍ରି ଷ୍ଟାଇଲ୍ ରେସ୍ଲିଂରେ, ତ ବଜରଙ୍ଗ ପୁନିଆଙ୍କର ପ୍ରିଭିୟସ୍ ମ୍ୟାଚ୍ ଗୁଡ଼ିକ ଯଦି ଦେଖିବେ ଡିଫେନ୍ସରେ ଏତେଟା ଭଲ ଖେଳୁନାହାନ୍ତି ବଜରଙ୍ଗ, ତ ଡିଫେନ୍ସରେ ସୁନ୍ଦର ପ୍ରଦର୍ଶନ ନ କରିବା ବଜରଙ୍ଗଙ୍କ ପାଇଁ ଘାତକ ହେବ ବୋଲି ଆପଣ ଭାବୁଛନ୍ତି କି ସୁଶାନ୍ତ? ଦେଖନ୍ତୁ, ଯେତେବେଳେ ବି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିଲା, ଯେଉଁ 65 କେଜି ଫ୍ରି ଷ୍ଟାଇଲ୍ ରେସ୍ଲିଂ ବର୍ଗରେ ସମସ୍ତେ ଜାଣିଥିଲେ ବଜରଙ୍ଗ ପୁନିଆ ଭାରତର ଯିଏ ରହିଛନ୍ତି ରେସ୍ଲର ସିଏ ହେଉଛନ୍ତି ଫେଭରାଇଟ୍ ବୋଲି, ଆପଣ ମଧ୍ୟ ଦେଖିବେ ଅନେକ କ୍ରୀଡ଼ା ବିଶେଷଜ୍ଞମାନେ ମଧ୍ୟ ମତ ଦେଇଥିଲେ ଏଇ ଯେଉଁ ଇଭେଣ୍ଟ ରହିଛି, ଏଇ ଯେଉଁ ଇଭେଣ୍ଟ ରହିଛି 65 କେଜି ଫ୍ରି ଷ୍ଟାଇଲ୍ ରେସ୍ଲିଂ, ଏଇ ଇଭେଣ୍ଟରେ ମଧ୍ୟ ବଜରଙ୍ଗ ପୁନିଆ ଭାରତକୁ ଗୋଟେ ଗୋଲ୍ଡ ମେଡାଲ୍ ଦେବେ ବୋଲି ସମସ୍ତେ ଆଶା ରଖିଥିଲେ। ମାତ୍ର ଆପଣ ଜାଣିଛନ୍ତି ବଜରଙ୍ଗ ପୁନିଆ ସେମିଫାଇନାଲ୍ରେ ଯେଉଁଭଳି ପରାସ୍ତ ହେଲେ ବର୍ତ୍ତମାନ ତାଙ୍କୁ ବ୍ରୋଞ୍ଜ ପାଇଁ ମୁକାବିଲା କରିବାକୁ ପଡ଼ିବ। ଆମ ପାଖରେ ଯାହା ସୂଚନା ଅଛି ବ୍ରୋଞ୍ଜ ପାଇଁ ତାଙ୍କ ସହ ପ୍ରତିଦ୍ୱନ୍ଦ୍ୱୀ ବର୍ତ୍ତମାନ ସୁଦ୍ଧା କିଏ ହେବ ତାହା ଚୂଡ଼ାନ୍ତ ହୋଇନାହିଁ, କିନ୍ତୁ ଆଉ କିଛି ସମୟ ପରେ ଯେଉଁ ମୁକାବିଲା ହେବ ସେନେଗଲର ଆଡାମ୍ ଡାଇଟା, ତା ସହିତ କାଜାକସ୍ତାନର ଯେଉଁ ରେସ୍ଲର ରହିଛନ୍ତି ତାଙ୍କ ଭିତରେ ମୁକାବିଲା ହେବ। ଏହି ମଧ୍ୟରୁ ଯିଏ ବିଜେତା ହେବ ସିଏ ମଧ୍ୟ ଏଇ ଯେଉଁ ବ୍ରୋଞ୍ଜ ପଦକ ପାଇଁ ଖେଳିବ ବଜରଙ୍ଗ ପୁନିଆଙ୍କ ସହିତ। ଅନ୍ୟପକ୍ଷରେ ଆପଣ ଯେଉଁ କଥା କହୁଥିଲେ, ଯେଉଁ ଯେତେବେଳେ ବି ଆପଣ ଦେଖନ୍ତୁ ବଜରଙ୍ଗ ପୁନିଆଙ୍କର କେବଳ ସେମିଫାଇନାଲ୍ ଛଡ଼ା ଅନ୍ୟ ମ୍ୟାଚ୍ ଗୁଡ଼ିକ ଦେଖନ୍ତୁ ସିଏ ଭଲ ପ୍ରଦର୍ଶନ କରିଛନ୍ତି, କିନ୍ତୁ ସେମିଫାଇନାଲ୍ରେ ଆପଣ ଯେଉଁ କଥାଟି କହୁଥିଲେ ଡିଫେଣ୍ଡ କରିବାକୁ ଟିକେ ଅବହେଳା ସେ କଲେ, ଯାହାଫଳରେ ଯେଉଁ ପ୍ରତିପକ୍ଷ ଖେଳାଳି ଯିଏ ଥିଲେ ଏହାର ଫାଇଦା ଉଠାଇଲେ ଏବଂ ବଜରଙ୍ଗ ପୁନିଆଙ୍କୁ ମଧ୍ୟ ପରାସ୍ତ କରିଥିଲେ। ଅନ୍ୟପକ୍ଷରେ କେବଳ ତାଙ୍କ ଏହି ମ୍ୟାଚ୍ ଛଡ଼ା ଅନ୍ୟ 2ଟି ମ୍ୟାଚ୍ରେ ସିଏ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। ସେହିପରି ମଧ୍ୟ ଆପଣ ଜାଣିଛନ୍ତି ଦିନର ସବୁଠୁ ବଡ଼ ଇଭେଣ୍ଟ ଯେଉଁଟାରେ କି ଭାରତବାସୀ ସମସ୍ତେ ଚାହିଁ ବସିଛନ୍ତି, 121 ବର୍ଷର ଯେଉଁ ଇତିହାସ ଭାରତର, ଭାରତ ଯେଉଁ ଆପଣ ଜାଣିଛନ୍ତି 1900 ମସିହାରୁ ଭାରତ ଅଲମ୍ପିକରେ ଅଂଶଗ୍ରହଣ କରିଆସୁଛି, ବର୍ତ୍ତମାନ 2021 ହେଲାଣି, କିନ୍ତୁ ଅଲମ୍ପିକରେ କୌଣସି ଭାରତୀୟ ଖେଳାଳି ଏବଂ ଭାରତୀୟ ଆଥଲେଟ୍ ଅଲମ୍ପିକରେ ମେଡାଲ୍ ଜିତି ନାହାନ୍ତି। ତେଣୁ ଏହି ଦୃଷ୍ଟିରୁ ନୀରଜ ଚୋପ୍ରାଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ଆପଣ ଜାଣିଥିବେ କିଛି ଦିନ ପୂର୍ବେ ପଟିଆଲାରେ ଯେଉଁ ହୋଇଥିଲା ଇଣ୍ଡିଆନ୍ ଗ୍ରାଣ୍ଡପ୍ରି, ସେଥିରେ ସିଏ 88 ମିଟର କ୍ଲିକ୍ କରିଥିଲେ ଜାଭେଲିନ୍ ଥ୍ରୋରେ, କିନ୍ତୁ ତାଙ୍କର ଟାର୍ଗେଟ୍ ଥିଲା ଏବଂ ଟୋକିଓ ଯିବା ପୂର୍ବରୁ ସେ ଗୋଟେ କଥା କହିଯାଇଥିଲେ ଯେ ଟୋକିଓରେ ସିଏ 90 ମିଟର କ୍ଲିକ୍ କରିବ ବୋଲି, କିନ୍ତୁ ଆପଣ ଦେଖିବେ ଯେଉଁ ଯେତେବେଳେ ସିଏ 4 ତାରିଖରେ ଯେତେବେଳେ ସେ ଫାଇନାଲ୍ ପାଇଁ ଚୂଡ଼ାନ୍ତ ପ୍ରକ୍ରିୟା ହେଉଥିଲା ସେଥିରେ ମଧ୍ୟ ସିଏ 86.65 କ୍ଲିକ୍ କରିଛନ୍ତି, ଯେଉଁଟାକି 32 ଜଣ ଯେଉଁ ପ୍ରତିଯୋଗୀ ଥିଲେ ତାଙ୍କ ମଧ୍ୟରୁ ସବୁଠାରୁ ହାଏଷ୍ଟ। ଅନ୍ୟପକ୍ଷରେ ଆପଣ ଯେଉଁ କହୁଥିଲେ ଜର୍ମାନୀର ଫେକ୍ଟରଙ୍କ କଥା କହିବା କିମ୍ବା ନୀରଜ ଚୋପ୍ରାଙ୍କ ସହିତ ଜର୍ମାନୀର ଯିଏ ଭେଟର ରହୁଛନ୍ତି, ତ ଭେଟର ହେଉଛି ଜଣେ ୱାର୍ଲ୍ଡ କ୍ଲାସ୍ ପ୍ଲେୟାର, ଜଣେ ୱାର୍ଲ୍ଡ ଚାମ୍ପିଅନ୍, ତ ତାଙ୍କ ସହିତ ମୁକାବିଲା କରିବା କେତେ ବଡ଼ ଚ୍ୟାଲେଞ୍ଜ ହେବ ନୀରଜ ଚୋପ୍ରାଙ୍କ ପାଇଁ? ନୀରଜ ଚୋପ୍ରା ବହୁତ ୟଙ୍ଗ, ଗୋଟେ ଫାର୍ଷ୍ଟ ଟାଇମ୍ ଅଲମ୍ପିକ୍ସ ଖେଳୁଛନ୍ତି, ଅଭିଜ୍ଞତା ଦୃଷ୍ଟିରୁ ଅଲମ୍ପିକ୍ର ଯଦି ଅଭିଜ୍ଞତା ଦେଖିବେ ତେବେ ସେତେଟା ନାହିଁ, ଜଣେ 23 ବର୍ଷର ପ୍ଲେୟାର, ତ ତାଙ୍କୁ ଗୋଟେ ୱାର୍ଲ୍ଡ କ୍ଲାସ୍ ପ୍ଲେୟାର ସହିତ ଖେଳିବା ଏଇଟା ଗୋଟେ କେତେ ବଡ଼ ଚାମ୍ପିଅନ୍, ଏଇଟା କେତେ ବଡ଼ ଚ୍ୟାଲେଞ୍ଜ ହେବ ବୋଲି ଆପଣ ଭାବୁଛନ୍ତି? ନିହାତି ଭାବେ ଗୋଟେ ବହୁତ ବଡ଼ ଟଫ୍ ଚ୍ୟାଲେଞ୍ଜ ରହିବ। ଆପଣ ଯେଉଁ କଥା କହୁଛନ୍ତି, ନୀରଜ ଚୋପ୍ରା ହେଉଛନ୍ତି ଜଣେ ଯୁବ ଖେଳାଳି, ମାତ୍ର 23 ବର୍ଷ ବୟସ୍କ ଖେଳାଳି। ଅନ୍ୟପକ୍ଷରେ ଭେକ୍ଟର ଯିଏ ଜର୍ମାନୀରେ ରହିଛନ୍ତି, ଜୋହାନସ୍ ଭେକ୍ଟର, ତାଙ୍କ ପାଖରେ ଅଭିଜ୍ଞ ରହିଛି, ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ରିଓ ଅଲମ୍ପିକରେ ସିଏ ଖେଳିଥିଲେ ଏବଂ 4 ନମ୍ବର ସ୍ଥାନରେ ଫିନିଶ୍ କରିଥିଲେ। ରିଓ ଅଲମ୍ପିକର ମଧ୍ୟ ଯେତେ ଜଣ ମେଡାଲ୍ ଜିତିଥିଲେ ସେମାନେ ମଧ୍ୟ ତା ମଧ୍ୟରୁ କିଛି ଜଣ ମଧ୍ୟ ଏଇ ଯେଉଁ ଫାଇନାଲ୍ ରେସ୍ରୁ ବାଦ୍ ପଡ଼ିଛନ୍ତି ତାଙ୍କର କାହାର ଯେଉଁ ଶାରୀରିକ ଅସୁସ୍ଥତା ଯୋଗୁଁ, ଏବଂ ଅନ୍ୟ କିଛି ଜଣ ତାଙ୍କର ଯେଉଁ ରହିଥିଲା ପୂର୍ବରୁ ଟ୍ରାକ୍ ରେକର୍ଡ ସେତିକି ମଧ୍ୟ ସେମାନେ କ୍ଲିକ୍ ନ କରିପାରିବା ଯୋଗୁଁ ମଧ୍ୟ ସେମାନେ ଓହରି ଯାଇଛନ୍ତି। ତେଣୁ ଏହି ଦୃଷ୍ଟିରୁ ଦେଖନ୍ତୁ ଯିଏ ରହିଛନ୍ତି ଭେଟର, ତାଙ୍କର ମଧ୍ୟ ଆପଣ ପୂର୍ବ ପରଫର୍ମାନ୍ସ ଦେଖିବେ ତାଙ୍କର ରେକର୍ଡ ମଧ୍ୟ ଭଲ ରହିଛି। ସେମିତି ପାକିସ୍ତାନର ଯିଏ ରହିଛନ୍ତି ଅର୍ଶଦ ନଦିମ, ତାଙ୍କର ମଧ୍ୟ ରେକର୍ଡ ଭଲ ରହିଛି, ଆପଣ ଦେଖିବେ ସିଏ ମଧ୍ୟ 85.5 ମଧ୍ୟ ଏଇଥର ଯେଉଁ କ୍ୱାଲିଫାଇଙ୍ଗ ରାଉଣ୍ଡରେ ସିଏ ମଧ୍ୟ ଫୋପାଡ଼ିଛନ୍ତି। ତେଣୁ ଏହି ଦୃଷ୍ଟିରୁ ରଖିଲେ ନୀରଜ ଚୋପ୍ରାକୁ ତାଙ୍କର ଯେଉଁ କ୍ୟାରିୟର ବେଷ୍ଟ ରହିଛି 88 ମିଟର, ସେତିକି ବି
क्लिक करिबाकु पड़िबो जदि सेतिकी भी नीरज चोप्रा क्लिक करुचंती तबे आमे मध्य आशा करिबा जे जदि 88 मीटर नीरज चोप्रा जाभलिन थ्रो रे क्लिक करुचंती आमे मध्य आशा करिबा जे से पूर्ण निश्चित भाबे जो स्वर्ण पदकटा तांकर निश्चित करिबे आपण जानिचंती वेक्टर को कैरियर बेस्ट रहउची 89 मीटर जदि वेक्टर से 89 मीटर जदि 88 मीटर रहउची थ्रो रहउची तबे 88 मीटर जदि रीच करि पारुचंती नीरज चोप्रा तो निश्चित भाबे गोटे मेडल आशा रही है सब भारतीय खिलाड़ी वर्तमान टोक्यो ट्रैक रु मध्ये एटा आशा करुथबे तबे ए ऊपर आमर नजर रही है सुशांत तो दर्शक बंधु गोटे जिनस वर्तमान आम आपको कह रखा चाहिए जे टोक्यो टक्कर आम आपंपाई आज तीनोटी प्रश्न नहीं आसीचु टोक्यो टक्कर तीनोटी प्रश्न रही प्रश्नर उत्तर देवाई आप 24 घंटार समय रही है 24 घंटे जदि आप उत्तर दे आप विजयी होती आप पुरस्कार पाइबे तो प्रश्न नंबर फर्स्ट प्रश्न आपंक वर्तमान विश्व रैंकिंग भारत पुरुष हॉकी दल केते नंबर स्थान रही वर्तमान विश्व रैंकिंग भारत पुरुष हॉकी दल केते नंबर स्थान रही हूँ प्रथम प्रश्न आउ थे आपको कही रखुची वर्तमान विश्व रैंकिंग रे भारत पुरुष हॉकी दल केते नंबर स्थान रही आज टोक्यो टक्कर द्वितीय प्रश्न भारतीय महिला हॉकी दल हॉकी खिलाड़ी दिव्यग्रेस एकांक घर ओडिशार केउं जिल्लार अवस्थित भारतीय महिला दल हॉकी खिलाड़ी दिव्यग्रेस एकांक घर ओडिशार केउं जिल्लार अवस्थित एटा टोक्यो टक्कर सेकंड क्वेश्चन आउथरे कहि रखुची भारतीय महिला हॉकी दल खिलाड़ी दिव्यग्रेस एकांक घर ओडिशार केउं जिल्लारे अवस्थित टोक्यो टक्कर ओलंपिक क्विज रे आमर थर्ड क्वेश्चन तृतीय प्रश्न मीराबाई चानू को व्यतीत अन्य केउ भारतीय खिलाड़ी टोक्यो ओलंपिक्स रे सिल्वर पदक जीति क्वेश्चन टी आपको आउ थे कही रखुची क्वेश्चन टी मीराबाई चानू को व्यतीत अन्य केउ भारतीय खिलाड़ी टोक्यो ओलंपिक्स रे सिल्वर पदक जीति आम सहित जोड़ी होती राउरकेलू अच्छा सुशांत बेहरा क्रीड़ा समीक्षक सुशांत बेहरा पाखक जावाक चाहिए सुशांत बाबू आपको स्वागत करी टोक्यो टक्कर को तो आज जो दुईटा मैच अच्छी गुरुत्वपूर्ण मैच नीरज चोप्रा जावेलिन रे बजरंग पुनिया जी रोचान फ्री स्टाइल रेसींग रे। तो कौन आशा रखिए आपण जे बजरंग स्टाइल कौन चेंज आणवा दरकार से जो डिफेन्सिव खेली पार ना डिफेंड कर समस्या होगत मैच गुड़िक तो बजरंग पुनिया किभली भाव में रणनीति आपण दरकार आप चिंता कर पूरी रु जोड़ी होती आम सहित कृष्ण पंडा रेसलिंग कोच आपको स्वागत करी टोक्यो टक्कर को टोक्यो टक्कर को आपन को स्वागत करी कृष्ण बाबू बड़ प्रश्न आसूची जेतेबेले बजरंग पुनिया कथा आसूची 65 केजी वर्ग रे बजरंग पुनिया डिफेन्सिव रे बेस दुर्बल परिलक्षित होती तो बजरंग आज तक रणनीति में कौन परिवर्तन आणवा दरकार ना देखु बजरंग पुनिया डिफेन्स विक् ना आप देखे जो गत कुछ होता से सी आट्राक्टिव थे किंतु अपोनेंट जो हाजी आलिया सी कौन कले सब काउंटर करदे सब काउंटर करने फल रणनीति टे बदल कथा एवं सेकेंड हाफ बहुत आग्रेसीव हवा कथा डू आंड डाए कि सेकेंड हाफ आग्रेसीव हो पारे ना एवं जो टेक्निक से अप्लाई करते से रिपीट कले जहाँकि जो अपोनेंट थे से बहुत सहजरे काउंटर करदे और काउंटर करने फल से फाइनाल को जापारे किंतु रणनीति चेंज करते आग्रेसीव अधिका होते से निश्चय फाइनाल को जाते कि तथापि आम कहता अपोनेंट हेले तीन थर वर्ल्ड चंपियन पूर्वर बहुत एक्सपीरियंस भल रेसलर तेणु से जो पॉइलमान थिले एवं अन्य दु तीन जन ग्रुप रे जो पुल जहाँ कहते पुल ऑफ डेथ से पुल ऑफ डेथ रे भल भल पॉइलमान सब थिले तेणुक आम जदि कह
ଯେ ଆମ ପହିଲମାନଙ୍କର ଭଲ ପରଫର୍ମାନ୍ସ ହେଇନି କିମ୍ବା ଡିଫେନ୍ସିଭ୍ ସେଇଟା ଠିକ୍ ନୁହେଁ। ସବୁ ବହୁତ ଭଲ ଲଢ଼ିଛନ୍ତି ଏବଂ ତାଙ୍କର ଯେଉଁ ଫେଭରେଟ୍ ସ୍କିଲ୍ ସେ ଆପ୍ଲାଏ କରିଛନ୍ତି, କିନ୍ତୁ ଯେହେତୁ ତାଙ୍କର ଟେକ୍ନିକ୍ ଗୁଡ଼ା କାଉଣ୍ଟର ହେଇଗଲା, ତେଣୁକରି ସେ ପରାଜୟ ସ୍ୱୀକାର କରିବାକୁ ବାଧ୍ୟ ହେଲେ। ତ ବଜରଙ୍ଗ ପୁନିଆ କୃଷ୍ଣବାବୁ, ଆଜି କ'ଣ ଟେକ୍ନିକ୍ ଆପ୍ଲାଏ କରିବା ଦରକାର ଯାହାର କାଉଣ୍ଟର ହେଇପାରିବ ନାହିଁ, ଯାହାର କାଉଣ୍ଟର ନ ହେଇପାରିବା ଫଳରେ ଗୋଟେ ମେଡ଼ାଲ ଆଶା ରହିବ, ବଜରଙ୍ଗ ପୁନିଆଙ୍କ ପ୍ରଦର୍ଶନ ଗୋଟେ ଉନ୍ନତି ଦିଗ ଆଡ଼କୁ ଯିବ ଏବଂ ସେ ସଫଳତାର ଶୀର୍ଷରେ ପହଞ୍ଚିବେ? ମୁଁ ଆପଣଙ୍କୁ 100% ଆସ୍ୟୋର କରିବି, ସେ ନିଶ୍ଚୟ ବ୍ରୋଞ୍ଜ ମେଡ଼ାଲ ପାଇବେ, କିନ୍ତୁ ଖେଳରେ ତ କିଛି କହିହେବନି। ବର୍ତ୍ତମାନ ତାଙ୍କ ରଣନୀତି ସହଜ ହୋଇଯିବ, ଯେହେତୁ ଆମର ପାଣ୍ଡାମିକ ଚାଲିଥିଲା, ସବୁ ଖେଳାଳି ଅପୋନେଣ୍ଟ ଖେଳାଳିଙ୍କର ଆନାଲାଇଜ୍ କରିପାରିଲେନି ଯେ ତାଙ୍କର ଟେକ୍ନିକ୍ କ'ଣ, ତା ଷ୍ଟ୍ରାଟେଜି କ'ଣ, ସେ କେଉଁ ଭଳିଆ ପ୍ରିପେୟାର ହୋଇଛନ୍ତି, ତାଙ୍କର ଫେଭରେଟ୍ ଟେକ୍ନିକ୍ କ'ଣ, ସେ ବିଷୟରେ ଟିକେ ଭଲ କିଛି ଜାଣିପାରିଲେନି। ପାଣ୍ଡାମିକ ନ ହୋଇଥିଲେ ହୁଏତ ସେ ଆଉ ଟିକେ ଅଧିକା ଜାଣିପାରିବେ। ଠିକ୍ ଅଛି କୃଷ୍ଣବାବୁ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଦର୍ଶକ ବନ୍ଧୁ, ଆମେ ପୁଣି ଯିବା ଆମର ଟୋକିଓ ଟକରର ଟୋକିଓ କୁଇଜ୍କୁ। ପ୍ରଶ୍ନ ନମ୍ବର ଦୁଇ ରହିଛି ଭାରତୀୟ ମହିଳା ହକି ମହିଳା ଦଳର, ଭାରତୀୟ ମହିଳା ଦଳର ଯିଏ ରହୁଛନ୍ତି ହକି ଖେଳାଳି ଦୀପଗ୍ରେସ ଏକା, ଦୀପଗ୍ରେସଙ୍କ ଏକାଙ୍କ ଘର ଓଡ଼ିଶାର କେଉଁ ଜିଲ୍ଲାରେ? ଭାରତ ମହିଳା ହକି ଦଳର ଖେଳାଳି ଦୀପଗ୍ରେସ ଏକାଙ୍କ ଘର ଓଡ଼ିଶାର କେଉଁ ଜିଲ୍ଲାରେ? ଏହି ପ୍ରଶ୍ନର ଉତ୍ତର ଦିଅନ୍ତୁ, ଆପଣଙ୍କ ପାଖରେ 24 ଘଣ୍ଟାର ସମୟ ଅଛି। ଏହି ପ୍ରଶ୍ନର ଯଦି ଆପଣ ଉତ୍ତର ଦେଉଛନ୍ତି, ଆପଣ ବିଜୟ ହେଉଛନ୍ତି ଏବଂ ପୁରସ୍କାର ପାଉଛନ୍ତି ଆମଠାରୁ। ଦର୍ଶକ ବନ୍ଧୁ, ଇଏ ହେଉଛି ସବୁ ଆଜିର ଟୋକିଓ ଟକର ଦ୍ୱିତୀୟ ପ୍ରଶ୍ନ ଯାହା ଆପଣଙ୍କ ପାଖରେ ବର୍ତ୍ତମାନ ରଖିଲି। ତ ଯାହା ଆମେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ବଜରଙ୍ଗ ପୁନିଆଙ୍କ ପାଇଁ ବଜରଙ୍ଗ ପୁନିଆଙ୍କ ପାଇଁକା ଏଇଟା ବଡ଼ ଚ୍ୟାଲେଞ୍ଜ ହେଉଛି, ତେବେ ଆମେ ଯିବା ଏବେ ଟୋକିଓ ଟକରରେ ଥାର୍ଡ଼ କ୍ୱେଶ୍ଚିନ୍କୁ ଯିବା। ତୃତୀୟ ପ୍ରଶ୍ନ, ମୀରାବାଇ ଚାନୁଙ୍କ ବ୍ୟତୀତ ଅନ୍ୟ କେଉଁ ଭାରତୀୟ ଖେଳାଳି ଟୋକିଓ ଅଲମ୍ପିକ୍ସରେ ସିଲଭର ପଦକ ଜିତିଛନ୍ତି? ପ୍ରଶ୍ନଟି ଆପଣଙ୍କୁ ଆଉ ଥରେ କହି ରଖୁଛି, ମୀରାବାଇ ଚାନୁଙ୍କ ବ୍ୟତୀତ ଅନ୍ୟ କେଉଁ ଭାରତୀୟ ଖେଳାଳି ଟୋକିଓ ଅଲମ୍ପିକ୍ସରେ ସିଲଭର ପଦକ ଜିତିଛନ୍ତି? ଏ ପ୍ରଶ୍ନର ଉତ୍ତର ଯଦି ଆପଣ ଜାଣିଛନ୍ତି, ଆମକୁ 24 ଘଣ୍ଟା ସମୟ ମଧ୍ୟରେ ଉତ୍ତର ଦିଅନ୍ତୁ ଏବଂ ଜିତି ନିଅନ୍ତୁ ଢେର ସାରା ପୁରସ୍କାର ଅର୍ଗସ ତରଫରୁ। ତ ମୀରାବାଇ ଚାନୁଙ୍କ ବ୍ୟତୀତ ଅନ୍ୟ କେଉଁ ଭାରତୀୟ ଖେଳାଳି ଟୋକିଓ ଅଲମ୍ପିକ୍ସରେ ସିଲଭର ପଦକ ଜିତିଛନ୍ତି? ଯାହା ଆମେ କୁଆଡ଼େ ଯାଆନ୍ତୁନି, ଆମେ ଆପଣଙ୍କୁ ବ୍ରେକ୍ ପରେ କହିବୁ ଆମର ପ୍ରଶ୍ନର ବିଜୟୀ କେଉଁମାନେ ଉତ୍ତର ଦେଇଥିଲେ ପୂର୍ବ ଏପିସୋଡ଼ରେ, ସେମାନଙ୍କ ନାଁ ଘୋଷଣା କରିବୁ ଏହି ବ୍ରେକ୍ ପରେ। ଦର୍ଶକ ବନ୍ଧୁ, ଟୋକିଓ ଟକରକୁ ବ୍ରେକ୍ ପରେ ସ୍ୱାଗତ କରୁଛି ମୁଁ ଲାଲମୋହନ। ଯାହା ଆମର କହୁଥିଲେ ଆପଣଙ୍କୁ ଯେ କୁଇଜ୍ର ଆନ୍ସର୍ ଦେବାର ସମୟ ଆସିଗଲା, ବିଜେତାଙ୍କ ନାଁ ଘୋଷଣା କରିବାର ବର୍ତ୍ତମାନ ସମୟ ଆସିଗଲା। ତ ଆମର ପ୍ରଶ୍ନ ଥିଲା ଟୋକିଓ ଅଲମ୍ପିକ୍ ସେମିଫାଇନାଲରେ ଭାରତ କାହାଠାରୁ ପରାସ୍ତ ହୋଇଥିଲା, ଏବଂ ସଠିକ୍ ଉତ୍ତର ହେଉଛି ବେଲଜିୟମ। ଆଉ ଏହାର ବିଜେତାମାନଙ୍କ ନାଁ ମୁଁ ଆପଣଙ୍କୁ ବର୍ତ୍ତମାନ କହି ରଖିବାକୁ ଚାହିଁବି। ଏହି ପ୍ରଶ୍ନର ଯିଏ ସଠିକ୍ ଉତ୍ତର ଦେଇଛନ୍ତି ବେଲଜିୟମ, ତାଙ୍କ ନାଁ ହେଉଛି ଖୋର୍ଦ୍ଧାରୁ ଗୋବିନ୍ଦ ସାହୁ ହେଉଛନ୍ତି ବିଜେତା, ଯିଏ ହେଉଛନ୍ତି ସଠିକ୍ ଉତ୍ତର ଦେଇଛନ୍ତି ବେଲଜିୟମ। ତ ଖୋର୍ଦ୍ଧାରୁ ଗୋବିନ୍ଦ ସାହୁଙ୍କୁ ଅନେକ ଅନେକ ସ୍ୱାଗତ କରିବି ତାଙ୍କର ଏହି କାର୍ଯ୍ୟକ୍ରମ ପାଇଁ, ଏହି ଶୁଭେଚ୍ଛା ଜଣାଇବି ତାଙ୍କର ଏହି ପୁରସ୍କାର ପାଇଁ। ଏବେ ଆମେ ଦେଖିବା 20 ନମ୍ବର ପ୍ରଶ୍ନ ଥିଲା, ରିଓ ଅଲମ୍ପିକ୍ରେ କେତୋଟି ମ୍ୟାଚ୍ ବିଜୟ ହାସଲ କରିଥିଲା ଭାରତୀୟ ମହିଳା ହକି ଦଳ? ତ ସଠିକ୍ ଉତ୍ତର ହେଉଛି କେତୋଟି ମ୍ୟାଚ୍, 2-0 ବିଜୟ ହାସଲ କରିଥିଲା ଭାରତୀୟ ମହିଳା ହକି ଦଳ। ଇନ୍ଦୁମତୀ ସାମନ୍ତରାୟ ଭୁବନେଶ୍ୱରରୁ ସଠିକ୍ ଉତ୍ତର ଦେଇ ବିଜୟ ଲାଭ କରିଛନ୍ତି। ଇନ୍ଦୁମତୀ ସାମନ୍ତରାୟ ଭୁବନେଶ୍ୱର, ଆପଣ ହୋଇଛନ୍ତି ସଠିକ୍ ଆନ୍ସର ଦେଇଛନ୍ତି ଏବଂ ଆପଣ ହୋଇଛନ୍ତି ବିଜୟୀ, ପୁରସ୍କାର ଆପଣଙ୍କୁ ଅପେକ୍ଷା କରିଛି। ଅନେକ ଶୁଭେଚ୍ଛା ଜଣାଇବି ଇନ୍ଦୁମତୀ ମ୍ୟାଡ଼ାମ। 21 ନମ୍ବର ପ୍ରଶ୍ନ ହେଉଛି ବଜରଙ୍ଗ ପୁନିଆ କେଉଁ ଖେଳ ସହିତ ଜଡ଼ିତ? ସଠିକ୍ ଉତ୍ତର ହେଉଛି ରେସ୍ଲିଂ। ଭାଗ୍ୟଶାଳୀ ବିଜେତା ହେଉଛନ୍ତି ପ୍ରଜ୍ଞା ପରମିତା ଭୁବନେଶ୍ୱର। ପ୍ରଜ୍ଞା ପରମିତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଅର୍ଗସ ତରଫରୁ, ଇଏ ହେଉଛନ୍ତି ସେହି ଭାଗ୍ୟଶାଳୀ ବିଜେତା। 22 ନମ୍ବର ପ୍ରଶ୍ନ ରହୁଛି ଭାରତୀୟ ହକିର ଯାଦୁକର ଭାବେ କିଏ ପରିଚିତ? ସଠିକ୍ ଉତ୍ତର ହେଉଛି ମେଜର ଧ୍ୟାନଚାନ୍ଦ। ଆଉ ଭାଗ୍ୟଶାଳୀ ବିଜେତା ହେଉଛନ୍ତି ଦାସରଥୀ ନାୟକ ଭୁବନେଶ୍ୱର।
ଦାଶରଥୀ ବାବୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଦାଶରଥୀଙ୍କୁ ଜଣାଇବାକୁ ଚାହିଁବି ଭୁବନେଶ୍ୱରରୁ, ଯିଏକି ଭାଗ୍ୟଶାଳୀ ବିଜେତା ହୋଇଛନ୍ତି ଆମର ଏହି ପ୍ରଶ୍ନର। ତ ଇଏ ଥିଲା ଆମର ଯେଉଁମାନେ ପାର୍ଟିସିପେଟ୍ କରିଥିଲେ ଆମର କୁଇଜ୍ରେ ଏବଂ ସଠିକ୍ ଉତ୍ତର ଦେଇ ବିଜୟ ହୋଇଥିଲେ। ଆପଣ ମଧ୍ୟ ଦେଖୁଥାନ୍ତୁ ଟୋକିଓ ଟାକର ଆମର ପ୍ରଶ୍ନ ଉପରେ ନଜର ରଖନ୍ତୁ ଏବଂ ଉତ୍ତର ଦେଇ ବିଜୟ ଲାଭ କରନ୍ତୁ, ପୁରସ୍କାର ପାଆନ୍ତୁ। ତ ଯିବା ଏବେ ସୁଶାନ୍ତଙ୍କ ପାଖକୁ ଟୋକିଓ ଟାକରରେ ଆଜିର ଦୁଇଟି ମ୍ୟାଚ୍ ସମ୍ପର୍କରେ। ସୁଶାନ୍ତ, ଯାହା ଆପଣଙ୍କ ସହିତ ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ, ଜାଭେଲିନ୍ରୁ ଆମର ମେଡ଼ାଲ ଆଶା ରହିଛି ଏବଂ ପୁନିଆଙ୍କଠୁ ମଧ୍ୟ ମେଡ଼ାଲ ଆଶା ରହିଛି। ଯଦି ଜାଭେଲିନ୍ କଥା ଦେଖିବା, ତେବେ ନିରଜ ଚୋପ୍ରାଙ୍କ କଥା ଯଦି ଦେଖିବା, ଜଣେ 23 ବର୍ଷର ଯୁବକ ଯିଏକି ଫାର୍ଷ୍ଟ ଟାଇମ୍ ଖେଳୁଛନ୍ତି ଅଲମ୍ପିକ, କେତେ ଚ୍ୟାଲେଞ୍ଜିଂ ରହିଛି ଏଇଟା ନିରଜଙ୍କ ପାଇଁ? ସୁଶାନ୍ତ ଦେଖନ୍ତୁ, ଆପଣ ଆଉ ଗୋଟେ କଥା ମଧ୍ୟ ମୁଁ କହି ରଖିବି, ଅଦିତି ଅଶୋକ ଯିଏ ରହୁଛନ୍ତି ଭାରତୀୟ ମହିଳା ଗଲ୍ଫ ଖେଳାଳି, ଆପଣ ମଧ୍ୟ ବହୁତ କମ୍ ଲୋକ ଏ କଥାଟି ଜାଣିଥିବେ, ପୂର୍ବରୁ ସିଏ ମଧ୍ୟ ରିଓ ଅଲମ୍ପିକରେ ଭାରତକୁ ପ୍ରତିନିଧିତ୍ୱ କରୁଥିଲେ। ବର୍ତ୍ତମାନ ତାଙ୍କ ବୟସ ହେଉଛି ମାତ୍ର 22 ବର୍ଷ ଏବଂ ଯେତେବେଳେ ସିଏ ରିଓ ଅଲମ୍ପିକରେ ଭାରତକୁ ପ୍ରତିନିଧିତ୍ୱ କରିଥିଲେ ତାଙ୍କର ବୟସ ସେତେବେଳେ ଥିଲା ମାତ୍ର 18 ବର୍ଷ। ଆପଣ ଜାଣିଥିବେ ବର୍ତ୍ତମାନ ବିଶ୍ୱ ର୍ୟାଙ୍କିଙ୍ଗରେ ତାଙ୍କର ର୍ୟାଙ୍କ ରହିଛି ଗଲ୍ଫରେ 200 ନମ୍ବର ମାତ୍ର। ଆପଣ ଦେଖୁଥିବେ ରିଓ ଅଲମ୍ପିକରେ ମାତ୍ର 18 ବର୍ଷ ବୟସରେ ସେ ଡେବ୍ୟୁ କରି 41 ନମ୍ବର ସ୍ଥାନରେ ରହିଥିଲେ ଏବଂ ଟୋକିଓ ଅଲମ୍ପିକରେ ଯେଉଁଭଳି ଭାବେ ସିଏ ପ୍ରଦର୍ଶନ କରିଥିଲେ ଏବଂ ଅପ୍ ଟୁ 4th ରାଉଣ୍ଡ ଯାଏଁ ସିଏ କ୍ୱାଲିଫାଏ କରିଥିଲେ ଏବଂ 4 ନମ୍ବର ସ୍ଥାନରେ ଶେଷରେ ଫିନିଶ କରିକି ଭାରତକୁ ଅଳ୍ପକେ ପଦକରୁ ଯାହା ସିଏ ବଞ୍ଚିତ ହୋଇଥିଲେ। ଆପଣ ଦେଖିପାରୁଥିବେ ଜଣେ ଯୁବ ଖେଳାଳିର ମଧ୍ୟ ଗୋଟେ ବଡ଼ ପ୍ଲାଟଫର୍ମରେ ମଧ୍ୟ ଯଦି ତା'ର ମନୋବଳ ଷ୍ଟ୍ରଙ୍ଗ ଅଛି ସିଏ ମଧ୍ୟ ଭଲ ପ୍ରଦର୍ଶନ କରିପାରିବ। ଆପଣ ନିରଜ ଚୋପ୍ରାଙ୍କ କଥା କହୁଛନ୍ତି, ନୋ ଡାଉଟ୍ ନିରଜ ଚୋପ୍ରାଙ୍କ ବୟସ ବହୁତ କମ୍ ଏବଂ ସେ ବହୁତ ମଧ୍ୟ ଯୁବ ଖେଳାଳି, କିନ୍ତୁ ଆପଣ ଦେଖନ୍ତୁ 32 ଜଣ ଜାଭେଲିନ୍ ଥ୍ରୋ ଖେଳାଳି ଥିଲେ ଯେଉଁମାନେ କି ଫାଇନାଲ୍ ପାଇଁ କ୍ୱାଲିଫାଏ କରିବାକୁ ଆସିଥିଲେ, କିନ୍ତୁ ଦେଖନ୍ତୁ ନିରଜ ଚୋପ୍ରା ସବୁଠୁ ହାଏଷ୍ଟ ଫିଙ୍ଗିଥିଲେ ଯେଉଁଟାକି 86.65 ମିଟର। ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ କହୁଥିଲି ଯେ ପୂର୍ବ ଅଲମ୍ପିକର ମେଡାଲ ବିଜେତାମାନେ ମଧ୍ୟ ସେତିକି କ୍ଲିକ୍ କରିପାରିନଥିଲେ, ତେଣୁ ଏହି ଦୃଷ୍ଟିରୁ ଲାଗୁଛି ଯେ ସିଏ ପୁରା ଫୁଲ୍ ପ୍ରିପେୟାର ହୋଇକି ଯାଇଛନ୍ତି। ଏବଂ କିଛି ଦିନ ପୂର୍ବେ ଯେଉଁଟା ମୁଁ ସୂଚନା ଦେଉଥିଲି ଯେ ପଟିଆଲାରେ ଯେଉଁ ହୋଇଥିଲା ଭାରତୀୟ ଗ୍ରାଣ୍ଡ ପ୍ରିକ୍ସରେ ସେଥିରେ ମଧ୍ୟ ସିଏ ଭଲ ପ୍ରଦର୍ଶନ କରିଥିଲେ ଏବଂ ପାଖାପାଖି 88 ମିଟର ମଧ୍ୟ ସେ ସେଥିରେ ଜାଭେଲିନ୍ ଥ୍ରୋ କରିଥିଲେ। ନଜର ରହିବ ନିରଜଙ୍କ ଉପରେ କିଭଳି ପ୍ରଦର୍ଶନ କରୁଛନ୍ତି ଏବଂ ପୁନିଆଙ୍କ ଉପରେ ଯାହାଙ୍କଠୁ ଆମର ବ୍ରୋଞ୍ଜ ମେଡ଼ାଲ ଆଶା ରହିଛି ଏବଂ ନିରଜଙ୍କଠୁ ମଧ୍ୟ ଆମର ମେଡ଼ାଲ ଆଶା ରହିଛି। ବହୁତ ବହୁତ ଧନ୍ୟବାଦ ଆମ ଯେଉଁ ଅତିଥିମାନେ ଯୋଗ ଦେଇଥିଲେ, ସୁଶାନ୍ତ ବେହେରା କ୍ରୀଡ଼ା ସମୀକ୍ଷକ ରାଉରକେଲାରୁ ଏବଂ କୃଷ୍ଣ ପଣ୍ଡା ରେସ୍ଲିଂ କୋଚ୍ ଯିଏ ପୁରୀରୁ ଆମ ସହିତ ଥିଲେ ଆମ ପ୍ରତିନିଧି ସୁଶାନ୍ତ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଟୋକିଓ ଟକରରେ ଭାଗ ନେଇଥିବାରୁ। ଟୋକିଓ ଟକରକୁ ଦର୍ଶକ ବନ୍ଧୁ ଏଇଠି ରଖୁଛୁ, ପୁଣି ଦେଖା ହେବ ଆଗାମୀକାଲି ଆଉ କିଛି ନୂଆ ପ୍ରଶ୍ନ ସହିତ, ପୁଣି କିଛି ନୂଆ ଆଲୋଚନା କରିବା, ଟୋକିଓ ଟକର ଡିଟେଲ ଅପଡେଟ୍ସ ମଧ୍ୟ ଆମେ ଜାଣିବା। ବିଦାୟ ଦିଅନ୍ତୁ, ନମସ୍କାର।